ମକା ଏକ ଅର୍ଥକାରୀ ଫସଲ। ଏହାକୁ ଆମେ ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାର କରିଥାଉ, ଯେପରିକି ବେବିକର୍ନ, ମକାର ରୁଟି, କୁକୁଡ଼ା ଦାନା, ଗୋଖାଦ୍ୟ ଏବଂ ବିଭିନ୍ନ ଉଦ୍ୟୋଗରେ ମଧ୍ୟ ବ୍ୟବହାର ହୋଇଥାଏ। ଆସନ୍ତୁ ଆମେ ମକାର ଚାଷ ବିଷୟରେ ଜାଣିବା। ମକା ଚାଷ ସାଧାରଣତଃ ବାଲିଆ, ଦୋରସା ଓ ପଟୁ ମାଟିରେ ଭଲ ହୋଇଥାଏ। ମାଟିର ଅମ୍ଳତା 5.5 ରୁ 7.5 ମଧ୍ୟରେ ରହିବା ଉଚିତ। ଆମେ ଯେଉଁ ଜମିରେ ମକା ଚାଷ କରିବା, ପ୍ରଥମେ ସେହି ଜମିରୁ ନମୁନା ମାଟି ସଂଗ୍ରହ କରି ନିକଟସ୍ଥ ମୃତ୍ତିକା ପରୀକ୍ଷାଗାରକୁ ପଠାଇ ଆମେ ମାଟିର ଅମ୍ଳତା ଓ ଏହାର ଅନୁସାର ବିଷୟରେ ଜାଣିପାରିବା। ଆସନ୍ତୁ ଆମେ ମକା ଚାଷର ବୁଣିବା ସମୟ, ଜମି ପ୍ରସ୍ତୁତି, ବିହନ ପରିମାଣ ଓ ବିହନ ବିଶୋଧନ ବିଷୟରେ ଜାଣିବା। ମକା ଚାଷ ଖରିଫ ଋତୁର ଜୁନ୍ ମାସ ପ୍ରଥମ ସପ୍ତାହରେ, ରବି ଋତୁର ଅକ୍ଟୋବର ମାସ ମଧ୍ୟଭାଗରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଏବଂ ଖରାଟିଆ ମକା ଚାଷ ପାଇଁ ଜାନୁଆରୀ 15 ରୁ 30 ମଧ୍ୟରେ ବୁଣାବୁଣି ଶେଷ କରିବା ଉଚିତ। ମକା ଚାଷ ପାଇଁ 2 ରୁ 3 ଥର ଚାଷ କରି ମାଟିକୁ ଗୁଣ୍ଡ କରିବା ଓ ମଇ ଦେଇ ସମତୁଲ କରିବା। 1 ଏକର ପ୍ରତି 6 କେଜି ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବା ଆଗରୁ ବିହନ ବିଶୋଧନ କରିବା। 1 କେଜି ମକା ବିହନ ପ୍ରତି 2 ଗ୍ରାମ କାର୍ବେଣ୍ଡାଜିମ କିମ୍ବା 3 ଗ୍ରାମ ଝିରମ ଗୋଳାଇ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ଦ୍ୱାରା ବିହନଟି ବହୁତ ଦିନ ସୁରକ୍ଷିତ ରୁହେ ଏବଂ ରୋଗପୋକର ପ୍ରାଦୁର୍ଭାବ କମ୍ ହୋଇଥାଏ। ମକା ବୁଣିବାର ପୂର୍ବ ଦିନ ଆମେ ମକା ବିହନକୁ ଜୀବାଣୁ ସାରରେ ମଧ୍ୟ ଉପଚାର କରିପାରିବା। ସେଥିପାଇଁ 1 କେଜି ମକା ବିହନ ପ୍ରତି 20 ଗ୍ରାମ ରାଜବିମ୍ ଜୀବାଣୁ ସାର ଓ 20 ଗ୍ରାମ ଫସ୍ଫୋବ୍ୟାକ୍ଟ୍ରୋ ଦରକାର ପଡିଥାଏ। ଜୀବାଣୁ ସାରରେ ଉପଚାର କଲେ ଗଛ ଭଲ ବୃଦ୍ଧି ଓ ଅମ୍ଳକ୍ଷମ ହୁଏ। ମକା ଚାଷ ପାଇଁ 1 ଏକର ପ୍ରତି 2 ଟନ୍ ସଢା ଗୋବର ଖତ ପ୍ରୟୋଗ କଲେ ମାଟି ଭଲ ରୁହେ ଓ ରାସାୟନିକ ସାରର ଉତ୍ତମ ବ୍ୟବହାର ହୁଏ।